ସ୍ଲୋଗାନ ଓ ବ୍ୟକ୍ତିଙ୍କ ନାମ। କ୍ୱେଶ୍ଚିନ୍ ନମ୍ବର 1, ଜୟ ଯବାନ ଜୟ କିଷାନ ସ୍ଲୋଗାନ କାହାର ଥିଲା? ଲାଲ ବାହାଦୁର ଶାସ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 2, ଆରାମ ହାରାମ ହେ କାହା ମତ ଥିଲା? ଜବାହରଲାଲ ନେହେରୁ। କ୍ୱେଶ୍ଚିନ୍ ନମ୍ବର 3, କ୍ରିକେଟ ମାଇ ଷ୍ଟାଇଲ ଏକଥା କିଏ କହିଥିଲେ? କପିଲ ଦେବ। କ୍ୱେଶ୍ଚିନ୍ ନମ୍ବର 4, ଦିଲ୍ଲୀ ଚଲୋ କାହାର ସ୍ଲୋଗାନଟି ଥିଲା? ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ନମ୍ବର 5, କର ବା ମର କିଏ କହିଥିଲେ? ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 6, ବନ୍ଦେ ମାତରମ ସ୍ଲୋଗାନଟି କାହାର ଥିଲା? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କ୍ୱେଶ୍ଚିନ୍ ନମ୍ବର 7, ମାର ଫିରଙ୍ଗୀକୁ ଏହି ବାର୍ତ୍ତାଟି କାହାର ଥିଲା? ମଙ୍ଗଲ ପାଣ୍ଡେ। କ୍ୱେଶ୍ଚିନ୍ ନମ୍ବର 8, ଜୟ ଜଗତ ଏକଥା କିଏ କହିଥିଲେ? ବିନୋବା ଭାବେ। କ୍ୱେଶ୍ଚିନ୍ ନମ୍ବର 9, ଇନକିଲାବ ଜିନ୍ଦାବାଦ ଏହି ସ୍ଲୋଗାନଟି କାହାର ଥିଲା? ଭଗତ ସିଂ। କ୍ୱେଶ୍ଚିନ୍ ନମ୍ବର 10, ସ୍ୱରାଜ ଆମର ଜନ୍ମଗତ ଅଧିକାର ଏକଥା କାହାର ଥିଲା? ବାଲ ଗଙ୍ଗାଧର ତିଲକ। କ୍ୱେଶ୍ଚିନ୍ ନମ୍ବର 11, ସମ୍ପୂର୍ଣ୍ଣ କ୍ରାନ୍ତି ଏହି ମତ କାହାର ଥିଲା? ଜୟପ୍ରକାଶ ନାରାୟଣ। କ୍ୱେଶ୍ଚିନ୍ ନମ୍ବର 12, ଜୟ ହିନ୍ଦ ଏହି ସ୍ଲୋଗାନଟି କାହାର ଥିଲା? ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ନମ୍ବର 13, ସାଇମନ କମିଶନ ତୁମେ ଫେରିଯାଅ ଏହି ବାର୍ତ୍ତାଟି କିଏ କହିଥିଲେ? ଲାଲ ଲଜପତି ରାୟ। କ୍ୱେଶ୍ଚିନ୍ ନମ୍ବର 14, ଭାରତ ଛାଡ଼ କାହାର ବାର୍ତ୍ତା? ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 15, ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି ଏକଥା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ।